କଥା କଣ କି ଆଶ୍ଵିନ ମାସରେ ନିଶା ମଙ୍ଗଳବାର ହୁଏ। ସ୍ତ୍ରୀ ଲୋକମାନଙ୍କର ଏଇ ନିଶା ମଙ୍ଗଳବାରଟା ଗୋଟେ ବିଧିବିଧାନ ଯାହାକି ପୁତ୍ର ଦୁହିତା ପାଇବା ପାଇଁ ସମସ୍ତେ ଲାଗିଥାନ୍ତି। ସ୍ତ୍ରୀ ଲୋକମାନଙ୍କର ଏଇଟା ହେଉଛି ମାନେ ନୀତି ନିୟମରେ ରହିଛି। ମା ମଙ୍ଗଳାଙ୍କର ପୂଜା କଲେ ନିଶା ମଙ୍ଗଳବାର କଲେ ମାଙ୍କର ସାନ୍ନିଧ୍ୟ ସମସ୍ତେ ଲାଭ କରିଥାନ୍ତି। ତାପରେ ନବରାତ୍ର ପୂଜା ଚାଲିଲାଣି, ସମସ୍ତେ ତ ମାଙ୍କର ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି। ଆଜି ଚନ୍ଦ୍ରଘଣ୍ଟା ପୂଜା, ସେଇଥିପାଇଁ ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆମେ ସବୁ ଲୋକମାନଙ୍କ ଆଗରେ ନୃତ୍ୟ ରୂପରେ ପରିବେଷଣ କରିକି ମାଙ୍କୁ ବୁଲଉଛୁ। ଆଉ ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛୁ। ଏମିତି ଆମର ସବୁ ଚାଲିଛି। ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ମାଙ୍କର ଯୋଉ ଏଇ ଯୋଉ ନାଚ ବା ଏଇ ଯୋଉ ବେଶରେ ଆପଣ ମାନେ ବୁଲୁଛନ୍ତି, କେମିତି ଏଇଟା ଆପଣଙ୍କର ପରମ୍ପରାଗତ ନା ଆପଣ କେମିତି? ଆମେ ମାଙ୍କ ପାଇଁ କାଷ୍ଟାରେ ବୁଲୁଛୁ। ଆମର ବି ମାନସିକ ରହିଛି, ମାଙ୍କ ପାଖରେ ଆମେ କାଷ୍ଟା କରୁଛୁ। ଅରୁଆ ଏକ ଭକ୍ତ ଖାଇକି ମାଙ୍କର ପୂଜା ବିଧାନରେ ଲାଗୁଛୁ। ପୁରା ଆଶ୍ଵିନ ମାସ ଗୋଟାକ ଯାକ ଏମିତି ମାଙ୍କୁ ଧରିକି ବୁଲିବୁ। ଆଶ୍ଵିନ ମାସ ସାରା ମାଙ୍କୁ ଧରିକି ଆମେ ସମସ୍ତେ ବୁଲିବୁ ଆଉ ମାଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ଆଉ ଲୋକମାନଙ୍କ ପାଖରେ ମାଙ୍କୁ ନେଇକି ପହଞ୍ଚଉଛୁ। ସମସ୍ତେ ଯେମିତି ମାଙ୍କୁ ଦର୍ଶନ କରିକି ଖୁସି ହେଉଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରିପାରୁଛନ୍ତି। ଆମେ ବଡ଼ମ୍ବା ନରସିଂହପୁରରୁ ଆସିଛୁ, କିନ୍ତୁ ମଙ୍ଗଳା ଆସିଛନ୍ତି କାକଟପୁରରୁ। ମା ମଙ୍ଗଳାଙ୍କର ସାନ୍ନିଧ୍ୟ ଆମେ ସମସ୍ତେ ଲାଭ କରୁଛୁ। ଏପରିକି ମାଙ୍କୁ ବିଶ୍ୱାସ କଲେ ନିଶ୍ଚିନ୍ତ ମା ଫଳଦାୟିନୀ ହେଉଛନ୍ତି। ମା ଫଳଦାୟକ ହେଉଛନ୍ତି। ଯିଏ ବି ଯେଉଁ ମାନସିକ କରୁଛନ୍ତି ମାଙ୍କ ପାଖରେ ସେ ତାଙ୍କ ଫଳ ପାଉଛନ୍ତି। ସେଇଥିପାଇଁ ଆମେ ମାଙ୍କୁ ଧରିକି ବୁଲୁଛୁ ଆଉ।